ଗୋଟିଏ ଗ୍ରାମରେ ଗୋଟିଏ ଲୋକ ରହୁଥିଲା। ତା ପାଖରେ ଗୋଟିଏ କୁକୁର ଏବଂ ଗୋଟିଏ ଗଧ ରହୁଥିଲେ। ଗଧ ସେଇ ଲୋକର କାମରେ ବହୁତ ସାହାଯ୍ୟ କରୁଥିଲା। ସେ କୁକୁର ମଧ୍ୟ ଗାଣ୍ଡୁରାମ ଘର ଆଗରେ ରାତିରେ ଘର ଜଗୁଥାଏ। ବାସ୍ ଏମିତି କିଛି ଦିନ ବିତିଗଲା। ଦିନେ ରାତିରେ ଗୋଟିଏ ଚୋର ଆସିଲା, ଆଉ ଗାଣ୍ଡୁରାମ ଘରେ ପଶିଗଲା। ଗଧ ସେ ଚୋରକୁ ଦେଖିନେଲା, ଆଉ ମନେ ମନେ ଭାବିଲା କୁକୁର କାହିଁକି କିଛି କହୁନାହିଁ। ତାପରେ ଗଧ କୁକୁର ପାଖକୁ ଗଲା, ଆଉ କହିଲା, କ'ଣ ତୁମର କାମଧନ୍ଦା ଭୁଲିଗଲୁନି? ତମେ କ'ଣ କହିବାକୁ ଚାହ? ତାପରେ ଗଧ କହିଲା, ଆରେ ଘର ଭିତରେ ଚୋର ପଶିଛି, ଆଉ ତମେ ଘୁଙ୍ଗୁଡ଼ି ମାରି ଶୋଇଛ। ଆ ଶୋଇବିନି ତ କ'ଣ କରିବି? ତମେ ଏମିତି କ'ଣ ପାଇଁ କହୁଛ? କହିବିନି ତ ଆଉ କ'ଣ କହିବି? ଦେଖ, ବହୁତ ଦିନ ହୋଇଗଲା, ଆମ ମାଲିକ ଆମକୁ ଟିକେ ଖାଇବାକୁ ଦିଏ ନାହିଁ। ଆମେ ତା ଘର ଜଗିବା କ'ଣ ଦରକାର? ବେଶୀ ସାହାଯ୍ୟ କରିବା ଭଲ ନୁହଁ। ଦେଖ କୁକୁର ଭାଇ, ଯାହା ହବାର କଥା ହୋଇଗଲା, କିନ୍ତୁ ଆମେ ଆମ ଡ୍ୟୁଟି କରିବା। ଦରକାର ହେଲେ ମାଲିକ ଖୁସି ହୋଇଯିବ, ଆଉ ଆମକୁ ଭଲ ଭଲ ଖାଇବାକୁ ଦେବ। ତମେ ଯାଅ, ତମେ ଡ୍ୟୁଟି କର, ମୁଁ ଶୋଇବାକୁ ଯାଉଛି। ତାପରେ ଗଧ ଯାଇ ବହୁତ ଜୋର ପାଟି କଲା। ପାଟି କରିବାରୁ ଚୋର ଦୌଡ଼ି କରି ଘରୁ ବାହାରିଗଲା, ଆଉ ଗଧ ବହୁତ ଖୁସି ହୋଇଗଲା। ଆଉ ସେହି ସମୟରେ ମାଲିକର ନିନ୍ଦ ଭାଙ୍ଗିଗଲା। ଗଧ ଭାବିଲା, ମାଲିକ ମୋତେ ବହୁତ ଧନ୍ୟବାଦ ଦେବ, କିନ୍ତୁ ମାଲିକର ନିନ୍ଦ ବହୁତ ଜୋର ହୋଇଥିଲା। ସେ ଥକା ହୋଇ ପଡ଼ିଥିଲା, ସେ ବହୁତ ରାଗିଗଲା। ତା'ର ନିନ୍ଦ ଭାଙ୍ଗିଯିବାରୁ ସେ ରାଗିଗଲା, ଆଉ ସେ ଜାଣିନେଲା କି ଗଧ ବବାଉଥିଲା। ଆଉ ମାଲିକ ରାଗିଯାଇ ଗଧକୁ ବହୁତ ଜୋରରେ ମାରିଲା। ଗଧକୁ ବହୁତ ଜୋରରେ ମାରୁ ମାରୁ ଗଧ ତଳେ ଶୋଇଗଲା। କୁକୁର କହିଲା, ଦେଖିଲ ଗଧ ଭାଇ, ମୁଁ ତୁମକୁ କ'ଣ କହୁଥିଲି? ତାପରେ ଗଧ ତା'ର ଭୁଲ ବୁଝିପାରିଲା। ସେ ଜାଣିପାରିଲା କୁକୁରର କଥା ମାନିବା ଦରକାର।